ହେଁ, କ'ଣ ତୁ ଇଚ୍ଛା ଅଛି ନା ନାଇଁ ଭିଡ଼ିଓ ବନେଇବା ପାଇଁ? ଅଛି ତ କାହିଁକି ଆସୁନଥିଲୁ? ମୁଁ ତ ସଦାବେଳେ ରେଡ଼ି ରହୁଛି, କାହିଁକିନା ଏତେ ଦିନ ଯଦି ଆମେ ଯେତିକି ଦିନ ବନ୍ଦ କଲେ, ସେତିକି ଦିନ ଯଦି ଭିଡ଼ିଓ ପଡ଼ିଥାନ୍ତା ନା ନା କ'ଣ ନାହିଁ, ମୁଁ ବୁଝିପାରୁନି। ଇଏ ବି ଆସୁନି, ସିଏ ବି ଆସୁନି। ସିଏ ଯାଇଛି, ଇଏ ଯାଉଛି କୁଆଡ଼େ ଖଟିବାକୁ, ଇଏ ଯାଉଛି କୁଆଡ଼େ ଖଟିବାକୁ। ଆକୁ ଦିନେ କହିଲା ବେଳକୁ ହଁ ଆଜି କରିଦେବା, ହଉ ଠିକ ଅଛି, ଛୁ ଆଉ ନାହିଁ। ଇଏ ବି ଆକୁ କହିଲା ବେଳକୁ ହଁ କରିଦେବା, ଛୁ। କ'ଣ କରିବା? ହାଇ ଗାଇସ୍, ଜୟ ଜଗନ୍ନାଥ। Welcome to Baske blog official ଚ୍ୟାନେଲରେ। ଆଉ ଆଜି ପ୍ରାଙ୍କ ଭିଡ଼ିଓ ହେବାକୁ ଯାଉଛି କାହା ସହିତ? ମୋ କୁନୁ ଆଉ ରାହୁଲ ସହିତ। ଆଉ ଏଇ ମୋ ପଛପଟେ ଦେଖିପାରୁଥିବେ, ଏଇ ମୋ ପଛପଟରେ ଯାହାକି ଏ ସଫା ହେଉନି, ଆସୁନାହାନ୍ତି। କ'ଣ ନାହିଁ, କ'ଣ ହେଇଛି ତାଙ୍କୁ ପଚାରିବା, ତାପରେ ଆମେ ଟିକେ ଗାଡ଼ି କରିଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଗାଇସ୍, ମୁଁ ପହଞ୍ଚି ସାରିଛି। ଆଉ ସେପଟେ କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କରେ। ସେପଟରୁ ଆସିବ ଯାହାକି ସେଇ କୁନୁ, ତାପରେ ମୋ ସହିତ ଆଉ ଏପଟେ ରାହୁଲ ଅଛି, ଦେଖିପାରୁଥିବେ ରାହୁଲ ଅଛି। ଆଉ ଏମିତିଆ ପ୍ରାଙ୍କ କରିବି ତାକୁ, ପ୍ରାଙ୍କ ନୁହଁ, ତାକୁ କହିବି, କାହିଁକି ନା ଆମର ଭିଡ଼ିଓ ବି ଆସୁନି, ତା ଭିଡ଼ିଓ ବି ସୁଟ୍ କରିପାରୁନି। ତାପରେ ତାକୁ କହୁଛି ଚାଲ ଆମେ ଭିଡ଼ିଓ କରିବା। ତ ଆସୁଛନ୍ତି ସେପଟରୁ, ତ ଆସି ସାରନ୍ତୁ, ତାପରେ ଆମେ କଥା ହେବା। ତ ମିଛରେ ମିଛରେ ଆମେ କ'ଣ କହିବୁ କହିଲ? ଆମେ କହିବୁ ଯାହାକି ତୁ କ'ଣ ମାନେ ଆସୁନୁ, ଆଉ ତୁ ଭିଡ଼ିଓ ବନେଇବାକୁ ଇଚ୍ଛା ଅଛି ନା ନାହିଁ, କ'ଣ କହୁଛୁ କହ। କାହିଁକିନା ମୁଁ ବ୍ଲଗିଂ କରୁଛି ଆଉ ଏପଟେ, କାହିଁକିନା ତୁମମାନଙ୍କୁ ବି ଭିଡ଼ିଓ ଲାଷ୍ଟରେ ଯାହାକି ସଫା କରୁଥିଲୁ ସେତିକିନି। ଆଉ ରାହୁଲ ଫେର ବି ଆସୁଛି, ଆହୁରି ଯାଉଛି, ଆହୁରି କୁଆଡ଼େ ହଜି ଯାଉଛି, ମୁଁ ବି ଜାଣିପାରୁନି। ତାପରେ ଆମ ସହିତ ସିଏ ଟୋଟାଲି କୁନୁ ବି ଆସୁନି, କାହିଁକିନା ଯଦି ଟିମ୍ଟା ଭଲ ରହିବ ତାହେଲେ ସେହେତୁ ମାନେ ଭିଡ଼ିଓଟା ଭଲ ଆସିବ ନା, ମାନେ ତ ଭିଡ଼ିଓ ଦେଖିପାରିବେ। ତ ସେଥିପାଇଁ ତ ଆସିଲା କୁନୁ, ତ ଜାଣିପାରୁଥିବେ। ତ କୁନୁ, କମେଣ୍ଟ ଶହେ ଶହେରେ ଆସୁଛି ହେଲା, ତୁ କାହିଁ ଆସୁନୁ ଭିଡ଼ିଓ ବନେଇବା ପାଇଁ? ତ କହ, ମୋତେ କହ ଆଗେ। ତୁ ଯଦି ଇଚ୍ଛା ନାହିଁ ତୋର, ତୁ କହିଦେ ଏଇଠୁ ନା ମୁଁ ଆଉ ଭିଡ଼ିଓ କରିବିନି, ଆଉ ମୁଁ ଖାଇବି, ପିଇବି, ଶୋଇବି ଆଉ ବୁଲିବି, ପାଠ ପଢ଼ିବି, ଯୁଆଡ଼େ ଯିବି ଯିବି। ଆଉ ଯଦି ତୋର କ୍ୟାମେରାମ୍ୟାନରେ ଫୋକସ୍ ନାହିଁ, ସେଥିପାଇଁ ରାହୁଲକୁ ଡାକିଛି, ତା ସହିତ କୁନୁ ବି ଡାକିଛି, କାହିଁକିନା ଆମେ ତିନି ଜଣ ମିଶିକିନା କଣ୍ଟେଣ୍ଟ ବନେଇଲେ ତମ ପାଖକୁ ପହଞ୍ଚିବ। ତମେ କମେଣ୍ଟ କଲେ କ'ଣ ଲାଭ? ତ ସେଥିପାଇଁ ଆଙ୍କୁ ଦୁଇ ଜଣକୁ ପଚାରିବି, କାହିଁକିନା ବହୁତ ଦିନ ହେଲାଣି ମୁଁ ଖାଲି ସେଇ ସଫା ଭିଡ଼ିଓଟା ପକେଇଛି, ଆଉ ନାହିଁ। କାହିଁକିନା ଭିଡ଼ିଓ ତ କଲେ ସିନା ପକେଇବି ୟୁଟ୍ୟୁବରେ। ତ କୁନୁକୁ ପଚାରିବି, ରାହୁଲକୁ ପଚାରିବି, କାହିଁକିନା କାଲିଠୁ ମୁଁ ମୋ ଦିମାଗରେ ବହୁତ ଗୁଡ଼ା ମାନେ ଚାଲିଛି ପ୍ଲାନ୍ଟା, ସେ ପ୍ଲାନ୍ କିଛି ହେଇପାରୁନି, କାହିଁକିନା ଇଏ ବି ଆସୁନି, ସିଏ ବି ଆସୁନି। ଆଉ ଇଏ ଧର କ୍ୟାମେରା ଧରିବ, ଆମେ ଯାହା କରିବୁ, ଇଏ ବି ଆସୁନି। ଆଉ ଇଏ ଆସିଲେ ସିନା ମୁଁ ଯାହା କରିବି ଏକାରେ। ଇଏ ବି ଆସୁନି, ଇଏ ବି ଆସୁନି, ଆଉ ମୁଁ ଏକୁଟିଆ କ'ଣ କରିବି? ଗୋଟେ ଜାଗାରେ କ୍ୟାମେରା ରଖିବି, ଆଉ ଗୋଟେ ଜାଗାରେ କଲା ଭିତରେ ଆହୁରି କ୍ୟାମେରା ବନ୍ଦ ହେଇଯାଇଥିବ। ତ କ'ଣ କରିବି କୁହ? ଏ ଦୁଇ ଜଣ କହିବେ, ତ ମୁଁ ବ୍ୟାକ୍ କ୍ୟାମେରାରେ ତାଙ୍କୁ କହିବାକୁ ଦେବି। ୟା ଗଳିଯିବୁ, ଗଳିଯିବୁ। ହେଁ, କ'ଣ ତୁ ଇଚ୍ଛା ଅଛି ନା ନାଇଁ ଭିଡ଼ିଓ ବନେଇବା ପାଇଁ? ଅଛି ତ କାହିଁକି ଆସୁନଥିଲୁ? ମୋତେ ଏଇଠି କହିଦେ, କାହିଁକି ନା କମେଣ୍ଟ କରୁଛନ୍ତି ନା ଏତେ ଲୋକ। ଆଉ କମେଣ୍ଟ ଦୁଇ ତିନିଟା ଆସିଲେ ମୁଁ ଆଉ କହିପାରୁନି, କ'ଣ କହିବି ମୁଁ ବି ବୁଝିପାରୁନି। ଆଉ ୟେସ୍, ଓକେ ଏମିତି ଲେଖିଦେଉଛି। କ'ଣଟା ଲାଭ? ଯଦି ତମ ରାହୁଲ କହିଲୁ, ତୋର କାଲିଠୁ 2ଟାରୁ, ମାନେ 2ଟା ନୁହଁ, ତୁ 3ଟା ଠାରୁ ଆସିବୁ, ହେଲା? ଆମେ 3ଟାରୁ ସୁଟ୍ କରିବା 4ଟା ପର୍ଯ୍ୟନ୍ତ, ହେଲା? ତାପରେ ସେ ସଫା ହେଇଯିବ। ତୁ ବି କାଲିଠୁ, ହେଲା, ମାନେ ମୁଁ ଆଉ କହିବାକୁ ପଡିବନି। ତମେ 3ଟାରେ ଆସିବ, କ୍ୟାମେରା ଧରିବ, ଚାଲ। ମୁଁ ରେଡି ହେଇଯିବି। ମୁଁ ତ ସଦାବେଳେ ରେଡି ରହୁଛି, କାହିଁକିନା ଏତେ ଦିନ ଯଦି ଆମେ ଯେତିକି ଦିନ ବନ୍ଦ କଲେ, ସେତିକି ଦିନ ଯଦି ଭିଡ଼ିଓ ପଡ଼ିଥାନ୍ତା ନା, ଏବେ ଆହୁରି 100ରୁ 100 ସବସ୍କ୍ରାଇବ ଆସିଥାନ୍ତେ, 100ରୁ 100 ଭିଉ ଆସିଥାନ୍ତା। କ'ଣଟା ମୁଁ ବହୁତ ପ୍ଲାନ୍ କରିଛି, କିନ୍ତୁ ଏ ଦି ଜଣ କ'ଣ କ'ଣ ହେଇଛି ନା କ'ଣ ନାହିଁ, ମୁଁ ବୁଝିପାରୁନି। ଇଏ ବି ଆସୁନି, ସିଏ ବି ଆସୁନି। ସିଏ ଯାଇଛି, ଇଏ ଯାଉଛି କୁଆଡେ ଖଟିବାକୁ, ଇଏ ଯାଉଛି କୁଆଡେ ଖଟିବାକୁ। ଆକୁ ଦିନେ କହିଲା ବେଳକୁ, "ହଁ, ଆଜି କରିଦବା, ହଉ ଠିକ ଅଛି," ଛୁ, ଆଉ ନାହିଁ। ଇଏ ବି ଆକୁ କହିଲା ବେଳକୁ, "ହଁ, କରିଦବା," ଛୁ। କ'ଣ କରିବା? ସମସ୍ତଙ୍କର ଟେନସନ ଅଛି, କିନ୍ତୁ ଟେନସନ ହେଲେ ବି ଫାଙ୍କା ଟିକେ କରିକି ଆସିବ ନା ଆଉ। କହ, ରେଡି ତ? ହଁ, କହ କହ, ତୁ ତୋ ପାଟିରେ କହ। ହଁ, କାଲିଠୁ ତ ତୋର କହ, କାଲିଠୁ। ଆଉ କାଲିଠୁ ଭାଇ ଚାଲିବ ନାହିଁ। ମୁଁ ନାଇଁ କରିବିନି, ମୁଁ କାଲି ରହିପାରିବିନି, ମୁଁ ଗୋଟେ କାମରେ ଯାଉଛି। ତୁ ଭାଇ 3ଟା ଭିତରେ ପହଞ୍ଚ, ତୁ 3ଟା ଭିତରେ ପହଞ୍ଚ, ହେଲା? ଆଉ କାମଟା ଯେତେ ଶୀଘ୍ର ସେଇଠି କରିବା, ଚାଙ୍ଗା ସେ କରିବା, ଲୋକ ଖାଲି ଦେଖିକି ପୁରା କାବା। ତ ଗାଇସ୍, ତମେମାନେ ତ କମେଣ୍ଟ କରୁଥିଲ ଆଉ ରିପ୍ଲାଏ ଯାହା ଭଳିଆ ଦେଇଛି, ସେ ସେଥିପାଇଁ ସରି। ତ ଆଜି ଆଜି ଏତିକି ଥାଉ। ଆଉ କାଲିଠୁ ଆରମ୍ଭ ହବ ଭଲ ଏପିସୋଡ। ତମେ ଅନେଇକି ରହିଥାଅ, ଏଇ ଭିଡ଼ିଓକୁ ଏନ୍ଜୟ କର, ହେଲା? ତ ନ ସଫା କଲେ କିଛି ହବନି। ତ ସେଠି ଖାଲି ଟିକେ ନାକୁ ଗୋଟାଏ ଦିନ ପାଇଁ ଆମକୁ ପରିଶ୍ରମ କରିବାକୁ ପଡିବ, ତାପରେ ପରିଶ୍ରମ ନାହିଁ। ତାପରେ ଚାଲିବ ଆମର କଣ୍ଟେଣ୍ଟ, ଏମିତିଆ ଜିନିଷ। ଆଉ ଏମିତି ଯୋଉ ଗଛ ଦେଖିପାରୁଥିବେ, ଏମିତିନି ଗଛ ପୋତିବୁ, ସବୁ ଯାକ ପୁରା ଫୁଲ କରିଦେବୁ, ପୁରା ଭୟଙ୍କର। ତ ଏଥିପାଇଁ କଣ କହିବି? ଆହୁରି ବହୁତ କିଛି କହିବାର ଥିଲା, ମୁଣ୍ଡ କାମ ଦଉନି। ଏ ଯେ ଏ ସକାଶେ, ଇଏ ସକାଶେ, ଆ ଆ ଇଏ ସକାଶେ, ଇଏ ତ ମନ ଦୁଃଖରେ ଅଛି, କାହିଁକି ନା ସେପଟରୁ ଅନଉଛି, ସେପଟେ କେହି ତ ନାହାନ୍ତି। ଆଉ ସେପଟେ ଅନେଇଲେ କଣ, ଇଆଡେ କଣ ନା, ତ ଏଇଟା ତ ବ୍ଲଗରେ ପଡିବ। ତ ଗାଇସ୍, ଏଇ ଦି ଜଣ, ମୁଁ ଭାବିଥିଲି କଣ ନା, ମୁଁ ସିଧା ଉଡେଇଦେବି, ଆଉ ଭିଡିଓ ବନେଇବିନି, କିଛି ବନେଇବିନି, ଆକୁ ମନା କରିଦେବି। କାଇଁ ବେକାରଟାରେ ଆସିବେ, ଭିଡିଓ କାଇଁ ବନେଇବା? ମୁଁ ଚ୍ୟାନେଲ ଫ୍ୟାନେଲ ଡିଲିଟ ମାରିଦେଇକି ମୁଁ ଆରାମସେ ମୁଁ ମୋ କାମ ଦେଖିବି। ଆଉ ଆଉ ତାପରେ ମାନେ ଯୋଉ ଆଜି କହିଲେ, କାହିଁକି ନା ଯଦି କାଲିଠୁ ଆସିବେନି, ତ କାଲିଠୁ ମୁଁ ତମ ମାନଙ୍କୁ ସର୍ଟ ଭିଡିଓରେ ବନେଇକି ତମକୁ ଅପଲୋଡ କରିଦେବି। ତ ସେଇଠୁ ଜାଣିଯିବେ ଯେ ଆସିବେନି। କାଲି 3ଟା ଠୁ କଣ କହୁଛନ୍ତି ଦେଖିବା, କଣ ଆସୁଛନ୍ତି ନା ନାହିଁ, ସେଇଟା ଦେଖିବେ। ତ ଏତିକି ପାଇଁ ରଖୁଛି। ଜୟ ଜଗନ୍ନାଥ, ଟାଟା, bye bye, take care.